ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ୍ କରିଛନ୍ତି। ବିଜେପି ନେତା ଡକ୍ଟର ପ୍ରମୋଦ ରଥ ପ୍ରଣବ ପ୍ରକାଶ ଦାସଙ୍କୁ ଆଜି 10ଟି ପ୍ରଶ୍ନ କରି କଡ଼ା ସମାଲୋଚନା କରିଛନ୍ତି ଆଉ କହିଛନ୍ତି ବିଜେପି ନେତା ଡକ୍ଟର ପ୍ରମୋଦ ରଥ ପ୍ରଣବ ପ୍ରକାଶ ଦାସଙ୍କୁ 10ଟି ପ୍ରଶ୍ନ କରି କଡ଼ା ସମାଲୋଚନା କରିଛନ୍ତି। ଥରେ ତ ହେଲେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦ ପ୍ରାର୍ଥୀ ବିଜେପି ପକ୍ଷରୁ କରାଯାଇଥିବା 10 କୋଟି ପ୍ରଶ୍ନର ଜବାବ ସାରା ମିଡିଆ ଦେଖୁଛି, ସାରା ସମ୍ବଲପୁର ବାସୀ ଦେଖୁଛି, ପ୍ରତ୍ୟେକ ଦିନ ସମ୍ବଲପୁରର ମିଡିଆ ଟିମ୍ ପ୍ରଶ୍ନ ଶୁଣୁଛନ୍ତି, ଉତ୍ତର ଦେଉଛନ୍ତି। ପ୍ରସଙ୍ଗ ଷ୍ଟ୍ରଙ୍ଗ ଡିଫିକଲ୍ଟ କ୍ୱେଶ୍ଚନ୍ ବି ଆମେ ଉତ୍ତର ଦେଉଛୁ, କିନ୍ତୁ ଆପଣମାନେ ଦେଖିଛନ୍ତି କେବେ ଆଜି ପର୍ଯ୍ୟନ୍ତ ପ୍ରେସ୍ କନ୍ଫରେନ୍ସରେ ସେମାନେ କରିପାରିବେ ନାହିଁ, କୌଣସି ପ୍ରସଙ୍ଗର କିଛି ଉତ୍ତର ନାହିଁ, କିଛି ନାହିଁ। ଆମର ଆଜି ସିଧା ସିଧା ପ୍ରଶ୍ନ ପ୍ରଣବ ପ୍ରକାଶ ଦାସଙ୍କୁ 10ଟି ପ୍ରଶ୍ନ ଥିଲା। 10 ମଧ୍ୟରୁ ମୁଖ୍ୟ ହଉଛି ବ୍ଲାକ୍ ରୋଜ୍ ଘଟଣାରେ ଆପଣଙ୍କ ସମ୍ପୃକ୍ତି କ'ଣ, ନଗଡ଼ା ପାଇଁ ଆପଣ କ'ଣ କରିଛନ୍ତି, ଯାଜପୁର ଜିଲ୍ଲାରେ ବି ଦାଦନ ପ୍ରଦାନ କ'ଣ କରିଛନ୍ତି, ଏମିତି ଅନେକ ପ୍ରଶ୍ନ ଅଛି ଯୋଉ ପ୍ରଶ୍ନର ତାଙ୍କ ପାଖରେ ଜବାବ ନାହିଁ। ମୁଁ ପୁଣି ଥରେ କହୁଛି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କେବେ ଉତ୍ତର ନ ଦେଇକି ଛାଡ଼ିବ ନାହିଁ। ଆପଣମାନେ ପଚାରିଛନ୍ତି, ଆମେ ବାରମ୍ବାର କହିଛୁ, ଆଜି ବି କହୁଛି ତାଙ୍କର ପ୍ରବକ୍ତା ମହୋଦୟକୁ ଦୟାକରି ସମ୍ବଲପୁରର ଜନସାଧାରଣଙ୍କ ଯୋଉ ମୌଳିକ ପ୍ରଶ୍ନ ତାର ଜବାବ ରଖନ୍ତୁ, ଆଉ ପ୍ରଣବ ପ୍ରକାଶ ଦାସ ବବି ବାବୁ ଆପଣ ଏ ପ୍ରଶ୍ନର ଜବାବ ରଖିବେ ବୋଲି ଆମେ ଆଶା କରୁଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ପେନାଲିଷ୍ଟ ମାନସ ରଞ୍ଜନ ବକ୍ସି ଏବଂ ଅନ୍ୟ ବିଜେପି ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।